ବୋଉ କୁହେ, ତୋ ଘରକୁ ଜିନିଷ ପଠେଇବାକୁ ମୋତେ ଭାରି ଡର। ସବୁ ଜିନିଷ ଭଲ ହେବା ଦରକାର, ସବୁ ଜିନିଷ ଟିକି ନିକି ସଜାଡ଼ିକି ନ ପଠେଇଲେ ନ ହେଉଛି। ତୋ ଘରକୁ ଯେତେବେଳେ ଯାହା ଯିବ, ବାବାଙ୍କୁ ଫୋନ୍ରେ ହ୍ୱାଟ୍ସଆପ୍ କରିଦେବୁ, ମୁଁ ପଠେଇଦେବି। ତାପରେ ଶାଶୁ କୁହନ୍ତି, ତୋ ଘରୁ ଯେଉଁ ଜିନିଷ ଆସିଥିଲା ସେଇଥିରୁ କାଢ଼ିଦେ, ତୋ ଘରୁ ଯେଉଁ ଜିନିଷ ଆସିଥିଲା ସେଇଥିରୁ ନେଇଯିବା। ବୋଉ କୁହନ୍ତି, ଏଇ ବୋଉ ଆଉ ଦି ବୋଉଙ୍କ ଭିତରେ ମୁଁ ଭାବେ କି ମୋ ଘର କେଉଁଟା? ମୋ ନିଜ ବୋଉ କହୁଛି ତୋ ଘରକୁ ଜିନିଷ ପଠେଇବେ, ମୋ ଶାଶୁ କହୁଛନ୍ତି ତୋ ଘରୁ ଯେଉଁ ଜିନିଷ ଆସିଛି। ଆ ଭିତରେ ମୋ ଘର କେଉଁଟା? ସବୁବେଳେ ମୁଁ ନିଜକୁ ପଚାରେ, ମୋ ଘର କେଉଁଟା? କେଉଁ ଘର ଉପରେ ମୋର 100ରୁ 100 ଅଧିକାର ଅଛି? ଛାଡ଼ନ୍ତୁ, ଏଇସବୁ ଜିନିଷ ଆମ ଝିଅମାନଙ୍କ ସାଙ୍ଗରେ ପିଢ଼ି ଧର ପିଢ଼ି, ପିଢ଼ି ଧର ପିଢ଼ି ଘଟି ଆସିଛି। ଏଠି ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି କି ତାଙ୍କ ଝିଅମାନଙ୍କ ସାଙ୍ଗରେ ଏସବୁ କରନ୍ତୁ ନାହିଁ। ଝିଅମାନଙ୍କୁ କଂସା ବାସନ, ଲୁଗା ପଟା ଯାହା ବି ଆପଣ ଦେଉଛନ୍ତି, ସେସବୁ ସେକେଣ୍ଡ ଅପସନ୍କୁ ରଖନ୍ତୁ ଆଉ ଫାର୍ଷ୍ଟ ଅପସନ୍ ଆଉ ଫାର୍ଷ୍ଟ ପ୍ରାୟୋରିଟି ଦିଅନ୍ତୁ ତାକୁ ଗୋଟେ ଘର ଦେବା ପାଇଁକିନା। ଚେଷ୍ଟା କରନ୍ତୁ ଝିଅକୁ ଗୋଟେ ସୁନ୍ଦର ସା ଘର ଦେବେ ଆଉ ଝିଅକୁ ଏତେ ଏତେ ସକ୍ଷମ କରିବେ କି ସେ ସେ ଘରକୁ ଯେମିତି ଚଳେଇ ପାରୁଥିବ, ସେ ତା ନିଜ ଘରକୁ ଚଳେଇ ପାରୁଥିବ ଆଉ ତା ନିଜ ପାଖରେ ଗୋଟେ ଘର ଥିବ। ଆଠୁ ବଡ଼ ଜିନିଷ ଆଉ କ'ଣ? ସେ ସେଇ ଘରକୁ ନିଜର କହିପାରୁଥିବ, ତାକୁ ସମସ୍ତେ କହୁଥିବେ କି ତୋ ଘର। ସେ କେଉଁଠି କନଫ୍ୟୁଜ୍ ହେଉନଥିବ କି ସେଇଟା ମୋ ଘର କେଉଁଟା, ସେ କନଫ୍ୟୁଜ୍ ହେଉନଥିବ। ଗୋଟେ ଘର ଥିବ ତା ପାଖେ, ଯେଉଁଥିରେ ତାର 100ରୁ 100 ଅଧିକାର ଥିବ। ଆଉ ଯଦି କଥାଟା ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, thank you.